କଳମ୍ବ ବରାଳ ପୋଖରୀରେ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଆଉ ସମସ୍ତ ଲୋକଙ୍କର ଭିଡ଼ ଜମୁଛି, କ'ଣ କହିବେ? ଶୁଣନ୍ତୁ, ବରାଳ ପୋଖରୀରେ ଆମର ଯୋଉ ବୁଢା ହନୁମାନ ଅଛନ୍ତି, ପାତାଳି ହନୁମାନ ଅଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଇଏ ବାବାକୁ ସମସ୍ତେ ଭଲ ପାଆନ୍ତି। ଆଉ ପ୍ଲସ୍ ତାଙ୍କର ଯାହା ମନସ୍କାମନା ଭାବିକି ଆସିଥାନ୍ତି ସମସ୍ତଙ୍କର ମନସ୍କାମନା ପୂରଣ ହୁଏ। ସେଥିପାଇଁ ଏତେ କଳସ ଯାତ୍ରୀ ଆମେ ଟାର୍ଗେଟ ରଖିଥିଲୁ 108 କଳସ ଉଠେଇବା ପାଇଁ, କିନ୍ତୁ ଏତେ କଳସ ଧାରି ପହଞ୍ଚିଲେ ଯେ 500 ଉପରକୁ ଟପିଗଲା ପରେ ତାପରେ ଆହୁରି କିଛି ଭକ୍ତ ବି ଆଇଲେ କଳସ ଉଠିବା ପାଇଁ। ଆମେ କହିଲୁ ଦେଖନ୍ତୁ ଆମର କଳସ ପଇଡ଼ ନାହିଁ, ଯଦି ପାରୁଛନ୍ତି ଆପଣ କାମ କରନ୍ତୁ, ଆପଣ ନିଜେ କଳସ ପଇଡ଼ ନିଜେ କିଣି ତମେ ଶୋଭାଯାତ୍ରାରେ ସହଯୋଗ କରିପାରିବେ। ବାବାଙ୍କର ଅନେକ ମହିମା ଅଛି। ଯେକୌଣସି ଲୋକ ବାବାଙ୍କ ପାଖରେ ଦୁଃଖ ଜଣାଏ ତାର ବାବା ନିଶ୍ଚିତ ଦୁଃଖ ଦୂର କରନ୍ତି। ଆଉ ଲୋକଙ୍କ ମନ ଭିତରେ ଏମିତି ଆସେ, ବାବାଙ୍କ ନାମ ସ୍ମରଣ କଲେ ମାନେ ଅଟୋମେଟିକ ଲୋକଙ୍କ ମନ ଭିତରେ ଗୋଟେ ମାନେ ଆସିଯାଏ, ଭକ୍ତିର ଭାବ ଆସିଯାଏ। ଆଉ ଯିଏ ବାବା ହନୁମାନଙ୍କୁ ଦର୍ଶନ କରନ୍ତି ତାଙ୍କ ମନ ଭିତରେ ଗୋଟେ ଭକ୍ତିର ଜାଗ୍ରତ ହେଇଯାଏ। ଯେ ବାବା ବୁଢା ହନୁମାନଙ୍କୁ ଯୋଉମାନେ ସ୍ମରଣ କରୁଛନ୍ତି, କ'ଣ କହିବେ ଏଭଳି ଭକ୍ତଙ୍କର ଏମିତିଆ ପ୍ରେମ ବୁଢା ପ୍ରତି ଅଛି, ସିଏ ମନ ଇଚ୍ଛା ଯାହା ପାରୁଛନ୍ତି, ତାଙ୍କର କିଛି ଲୋଭ ମାୟା ରଖୁନାହାନ୍ତି। ବାବା ପ୍ରତି ତାଙ୍କର ଯାହା ସମ୍ପୂର୍ଣ୍ଣ ତ୍ୟାଗ କରିକି ଯିଏ ଯାହା ପାରୁଛି, ଇଭିନ କି ଯୋଉମାନେ ବି ପାପଡ଼ ବିକ୍ରି କରିକି ବି ସିଏ ବି ପଇସା ଆଣିକି ମନ୍ଦିରରେ ବି ପଇସା ଦେଇଛି। କିନ୍ତୁ ବାବାଙ୍କର ଏତେ ମହିମା ତାକୁ ନ କହିଲେ ନ ହୁଏ। ବାବାଙ୍କ 40 ଯୋଉମାନେ ପାଠ କରନ୍ତି, ଯେତେ ରୋଗ ଦୁଃଖ କଷ୍ଟରେ ଥାଆନ୍ତି, ବାବାଙ୍କ 40 ବି ପାଠ କଲେ ସମସ୍ତ ଦୁଃଖ ଦୂର ହେଇଯାଏ। ନା, ସେଟା ତ ସମ୍ପୂର୍ଣ୍ଣ ଠିକ। କାରଣ ହନୁମାନ 40 ଯୋଉମାନେ ପାଠ କରନ୍ତି, ଯୋଉମାନଙ୍କର ଦେହ ଅସୁସ୍ଥ ଅଛି କି ଦେହ ଖରାପ ଅଛି, ବଡ ବେମାରୀ ଅଛି, ଯେ ଡାକ୍ତର ବଡ ବଡ ଡାକ୍ତର ମାନେ ତାକୁ ପାରୁନାହାନ୍ତି ଯେ ଆମେ ଆଉ ପାରିବୁନୁ, ସେ ଏଠି ଶରଣରେ ତାଙ୍କର ହନୁମାନ 40 କଲା ପରେ ତାଙ୍କ ଦେହ ସୁସ୍ଥ ବି ହେଇଛି। ପ୍ରତ୍ୟେକ ବାଧା ବିଘ୍ନରେ ବାବା ସମସ୍ତଙ୍କ ପାଖରେ ଛିଡା ହୁଅନ୍ତି। ଯିଏ ବି ଯେତେବେଳେ ଯୋଉ ମୁହୂର୍ତ୍ତରେ ବାବାଙ୍କୁ ଡାକିଛି, ବାବା ସମସ୍ତଙ୍କ ଦୁଃଖ ଦୂର କରନ୍ତି। ଯାହା ଆମେ ଅଞ୍ଚଳବାସୀଙ୍କ ପାଖରୁ ଶୁଣିଲୁ, ବାବା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। କ'ଣ ଆପଣଙ୍କର ଅନୁଭୂତି ଅଛି? ଅନୁଭୂତି ତ ମୁଁ ମୋ ଜାଣିବା ଭିତରେ, ମୋ ଦେଖିବା ଭିତରେ ମୁଁ ତ ଗଣି ପାରିବିନି। ଅନେକ ଲୋକଙ୍କର ମାନେ ସୁବିଧା ସବୁ ରକମ, କୌଣସି ଅସୁବିଧା ହେଇନି। ଯୋଉମାନଙ୍କର ଅସୁବିଧା ବି ହେଇଛି ତୁରନ୍ତ ବେଶୀ ସମୟ ବି ଲାଗେନି। ବୋଧେ ମୁଁ ଯାହା ଅନୁମାନ କରୁଛି 24 ଘଣ୍ଟା ଭିତରେ ତାଙ୍କର ଯାହା କଷ୍ଟ ଦୂର ଥାଏ, ସମସ୍ତଙ୍କର କଷ୍ଟ ଦୂର ହେଇଯାଏ। ଆପଣଙ୍କର କ'ଣ ଅନୁଭୂତି ଅଛି? ନିଜସ୍ୱ ଅନୁଭୂତି କ'ଣ ଅଛି? ଶୁଣନ୍ତୁ, ମୋର ଅନୁଭୂତି ହଉଛି, ମୋର ଦୀର୍ଘ 10 ବର୍ଷ ହେଲା ଇଚ୍ଛା ଥିଲା ଯେ ବୁଢା ହନୁମାନଙ୍କର ମନ୍ଦିର ଆମେ ବଡ କରିବା ପାଇଁ, କିନ୍ତୁ ବାବାଙ୍କର ଇଚ୍ଛା ଯେ 2024ରେ ସିଏ ଇଚ୍ଛା କଲେ ଯେ ମୋ ଘର ମନ୍ଦିରଟାକୁ ବଡ କରିବା ପାଇଁ। ଆମେ ମାସେ କେତେ ଦିନ ଭିତରେ ଆମେ ବାବାଙ୍କ ମନ୍ଦିର, ତାଙ୍କରି ମହିମାରେ, ଆମେ କିଛି କରିନୁ, ସବୁ ବାବାଙ୍କ ମହିମାରେ ସେ ବର୍ଷେ କେତେ ମାସ ଭିତରେ ଅଲରେଡି ମନ୍ଦିର ଠିଆ ହେଇଯାଇଛି। ବିଶାଳ ମନ୍ଦିର, ଯାହା ଦେଖିଲେ ଆଖି ଚକମେ ମାନେ ଚମକ ଉଠୁଛି। ମନ୍ଦିର ଦେଖିଲେ ଲୋମ ଟାଙ୍କୁରି ଯାଉଛି, ଆଉ ବାବାଙ୍କୁ ମଧ୍ୟ ଦେଖିଲେ ଲୋମ ଟାଙ୍କୁରି ଯାଉଛି। ବାବାଙ୍କର କ'ଣ ମହିମା ଥିଲା ଏମିତି ମାନେ ଉପରକୁ ହେଇଗଲା, ମାନେ ଯାହା ଲୋକ ଭାବି ନଥିଲେ ତାଠୁ ଅଧିକ ହେଇଯାଇଛି। ସେଟା ତ ଆପଣ ମାନେ ସମସ୍ତେ ଭକ୍ତ ଦେଖୁଛନ୍ତି, ବାହାରୁ ଯୋଉ ଆସୁଛନ୍ତି ସିଏ ବି ଦେଖିକି ଯେ ବାବାଙ୍କ ମନ୍ଦିର ଥିଲା କ'ଣ ବର୍ଷେ ଆଗରୁ, ଏବେ କ'ଣ ଅଛି ସେମାନେ ବି ଭାବି ପାରୁନାହାନ୍ତି ଏଇଟା ବାବାଙ୍କ ମନ୍ଦିର ନା ଆଉ କାହା ମନ୍ଦିର। କିନ୍ତୁ ଯେତେବେଳେ ବାବାଙ୍କୁ ଦର୍ଶନ ଦେଖୁଛନ୍ତି, ସେ ଫିଲ୍ କରିପାରୁଛନ୍ତି ଯେ ଇଏ ବାବାଙ୍କ ମନ୍ଦିର। ସିଏ ଦେଖି ବି ଖୁସି ହଉଛନ୍ତି ଯେ ଏତେ ଜଲ୍ଦି ଏତେ ଶୀଘ୍ର ମନ୍ଦିର ବାବାଙ୍କର ହେଇଗଲା। ସେଟା ହଉଛି ଆପଣଙ୍କ ପ୍ରତି, ସମସ୍ତଙ୍କ ଲୋକଙ୍କ ପ୍ରତି ମାନେ ଶ୍ରଦ୍ଧା ସମସ୍ତଙ୍କର ରହିଛି। ବାବାଙ୍କର ଯଦି ଇଚ୍ଛା ଥାଏ ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ସମସ୍ତଙ୍କ କାର୍ଯ୍ୟ ଯିଏ ଯାହା ମନରେ ଭାବିବ ସମସ୍ତଙ୍କ କାର୍ଯ୍ୟ ସିଦ୍ଧି ହବ। ଆଜି ଯାହା ସବୁ ହେଇଛି ସବୁ ବାବାଙ୍କ ସବୁ ଯାହା ହେଇଛି ଆମେ କିଛି କରିନୁ, ସବୁ ବାବା କରିଛନ୍ତି, ବାବାଙ୍କ ଦ୍ଵାରା ସବୁ ଜିନିଷ ହେଇଛି। ଧନ୍ୟବାଦ। ବାବାଙ୍କ ମନ୍ଦିର ପ୍ରତିଷ୍ଠା କ'ଣ କହିବେ? ମନ୍ଦିର ତ ବହୁତ ଶୀଘ୍ର ହେଇଛି, ସେଥିପାଇଁ ସମସ୍ତଙ୍କ ମନ ଖୁସି। କଳସ ଯାତ୍ରା ବି ସମସ୍ତଙ୍କ ମନ ଖୁସି। ଆମେ ବି କେବେ ଚାହିଁନଥିଲୁ ଯେ ଏତେ ଶୀଘ୍ର ମନ୍ଦିର ହେଇଯିବ। ଲୋକମାନେ ଏତେ ଦାତା ମାନେ ଦାନ କରୁଛନ୍ତି ଯେ ଆମେ ବି ଭାବନା ନଥିଲା ଯେ, ଏତେ ଧାରଣା ନଥିଲା ଯେ ଏତେ ଦାନ କରିହେବ। ଏତେ
पैसा कुआडू कुआडू आसुଛି एते शीघ्र मंदिर ହେଇଗଲା ଆମ ମାନଙ୍କ मन बहुत खुशी କେତେ ଲୋକ କଳସ ଯୋଉ ମା ମାନେ 500 ପରେ କଳସ ଯାତ୍ରା ହେଇଛି ଆମେ ଧାରଣା ଥିଲା ଯେ 150 ଭିତରେ ଆମର ଏଇଲି ଟାର୍ଗେଟ ଥିଲା କିନ୍ତୁ ବର୍ତ୍ତମାନ 500 ପରେ ଲୋକ ହେଇଯାଇଛନ୍ତି ବାବାଙ୍କୁ ଆପଣ ଆସୁଛନ୍ତି ବାବାଙ୍କର ଭକ୍ତ ତ ବାବାଙ୍କୁ କଣ ଅନୁଭୂତି ଅଛି ବାବାଙ୍କୁ ଯାହା ମାଗିବ ମନସ୍କାମନା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହବ ଯୋଉ ଜିନିଷ ଗୋଟେ ଖୋଜିବ ତମେ ଯଦି ହଜି ଯାଇଥିବ ବି ସାଙ୍ଗେ ସାଙ୍ଗେ କହିବ ସେ ସାଙ୍ଗେ ସାଙ୍ଗେ ସେ ଜିନିଷ ମିଳିବ ମୁଁ ବି ଏଇ 2-3 ଦିନ ଭିତରେ ବହୁତ ଶୀଘ୍ର ଜିନିଷ ପାଇଛି ବାବାଙ୍କର ଅପାର ମହିମା ବାବା କୌଣସି ଭକ୍ତ ବାବାଙ୍କ ପାଖରୁ ନିରାଶ ହେଇକି ହେଇଯାଇନାହାନ୍ତି ଆମ ଛୋଟବେଳୁ ଆମେ ତ ବହୁତ ପୁରାତନ ଅଛି ଆମ ଇତିହାସ ନାହିଁ ଆମେ ଜାଣିନାହୁଁ ମନ୍ଦିର କେବେଠୁ କ'ଣ ହେଇଛି କିନ୍ତୁ ତଥାପି ଆମେ ବାବାଙ୍କୁ ଆମେ ମନରେ ଯାଇଛି ଆମେ ଛୋଟବେଳୁ ଆମେ ଦେଖି ଆସୁଛୁ ଆମ ବାପ ଦାଦା ଅଞ୍ଚଳ ଦେଖି ଆସୁଛନ୍ତି ଆଉ ଯେହେତୁ ମନ୍ଦିରଟା ବହୁତ ଛୋଟ ଥିଲା ଆଉ ଲୋକମାନଙ୍କର ତାଙ୍କ ମହିମା ଏତେ ଅପାର ହେଇଗଲା ଯେ ଲୋକଙ୍କ ଗହଳି ଯୋଗୁଁ ଲୋକଙ୍କ ଗହଳି ହେଲା ଲୋକ ମନ୍ଦିରର ଜାଗା ବି ହେଲାନି ଯେହେତୁ ତାଙ୍କର ମହିମା ଏତେ ଅପାର ଥିଲା ଯେ ତାଙ୍କ ଭକ୍ତ ଏତେ ବଢ଼ିଲେ ତ ସେଥିପାଇଁ ସେ ମନ୍ଦିରଟା ଛୋଟ ଆସ୍ତେ ଆସ୍ତେ ତାଙ୍କ ମହିମା ଦ୍ୱାରା ତାଙ୍କର ଆସ୍ତେ ଆସ୍ତେ ବଡ଼ ହେଲା ଯୋଗୁଁ ଗୋଟେ ବର୍ଷ ଭିତରେ ମନ୍ଦିର ବହୁତ ବଡ଼ ହେଇଗଲା ଆଉ